दीर्घ दिन परे माने लॉकडाउन दुर्बल हेबा परे परस्पर मिसछु सेतिपई मु आपन मानको समस्त को अभिनंदन ज्ञापन करछि। आपण माने लॉकडाउन समय रे जो महत्वपूर्ण कार्य करछंती निज जीवन को बाजी लगे कि सेतिपई मु आपण मानको अनेक शुभकामना जनाउछि। मु निजे मध्य उभय राज्य एवं केन्द्र सरकार को लिखिछि जे सांबादिक मानको भी ए जो भत्ता ए जो बीमा सुविधा रे कोरोना वॉरियर मानको शामिल कराउछि सेतरे सेमानको शामिल करा जाउ। मु आपण मानको पाखरे ए देश तरफ रु कृतज्ञता ज्ञापन करछु। बंधुगण नरेंद्र मोदी आम देश रे एपरी जने नेता जे आज सारा विश्व रे एक श्रेष्ठ आवेदन आम समस्ते जानु कि नरेंद्र मोदी तांको कामर हिसाब देबा को जानती एवं तांको लोक मानको भी हिसाब देबा में बाध्य करती। से कहते मु देशर प्रधानमंत्री नुह प्रधान सेवक आक से कार्य परिणत कर देखले प्रथम निजे झाड़ू धरले और झाड़ू धरले ये बर्षकर जो उपलब्धि ताकू भी वर्णन करवा मुश्किल कारण प्रतिदिन नुआ नुआ उपलब्धि है सरकार। तेरे मूलतः केतक मुख्य प्रसंग उपर मु आलोकपात करी आपण मैंने समस्ते आम कागज पाई प्रथम तो आम सरकार आम गोटे सरकार उपलब्धि केमती अचिव कर सरकार किपर पॉलिसी नेला गोटे उदाहरण स्वरूप मुझे कहूँ आगुरी सरकार पॉलिसी एमती थी जे केवल वैश्विक टेंडर माने भाग नहीं पारे आम टेंडर रे आम देशी लोक भाग नहीं पारे यहपरी नियम थी आम सरकार नीति रे गोटे परिवर्तन कले जे 200 कोटी टंका पर्यंत कौन सी ग्लोबल प्लेयर पार्टिसिपेट करें ते देशी लोक करेंगे एमएसएमई उपकृत हम सरकार क्या टंका देने कि नीति निर्धारण करदे आम पैसाटा विदेश को जवाब परिवर्तन ठीक रहीगला यहपर अनेक अनुकूल नीति सरकार ग्रहण करतीहास मूल्यांकन कला बेले स्तब्ध हो। द्वितीय कथा हूँ आर्थिक एवं वैषयिक सहयोग ये दुईटा परिप्रेक्ष्य जब आम तुलना करवा सरकार अनन्य असाधारण अतुलनीय ए सरकार द्वितीय वर्षर प्रथम द्वितीय पाली प्रथम वर्ष पूर्ण होने समय जानते फनी महावात्या आसला से महावात्या आसवा पूर्व आम सरकार गोटे सहायता घोषणा कले 341 कोटी मान महावात्या पहुंचा पूर्व केवल माध्यम गणमाध्यम शुणी तापर हजार कोटी टाँग देले तापर सब मिसेक 4679 कोटी टंका आम सरकार दे मोर ये गोटे घटना मन पड़ी जे गोटे सरकार थिला जिते कांग्रेस सरकार थिला आम ओडिशार सांसद माने दलमत निर्विशेष बात्या सहायता मागिबाकु जाइथले प्रधानमंत्री कहते टंका गच्छरे फले ना गणमाध्यम बहुत चर्चा होता विधानसभा तीव्र प्रतिवाद होता किंतु ए सरकार को मागिबा दरकार पड़े ना बात्या सरला 21 तारीख दिन एथर जो बात्या सरला 22 तारीख दिन मोदी हाजर हो गले कलिकतार बालेश्वर ए ओडिशा रे बुली बुली देखिले सेठी भरे घोषणा कले केन्द्रीय अधिकारी माने आसिबे जांच करिबे आकलन करिबे तापर सहयोग मिलिबो वर्तमान आगुआ काम चलेबा पई 500 कोटी टका दिया गला केते ऑफिसर मते संदेह प्रकट करचंदी एबे तो सरकार रो पैसा नाही टंकाटा मिलिबो ना बहुत डेरी हे पारे कोन हेबो सरकार तो घोषणा करंती मुलेटा नरेंद्र मोदी सरकार संदेह करंतु नाही सही दिन गले 24 घंटा पूरी नहीं 500 कोटी टका रिलीज हो गला। ये सरकार हो जी कामर सरकार रघुकुल रीति सदा चली आई प्राण जाई पर वचन न जाई नरेंद्र मोदी को कथा माने काम से अम्फान रे साहय मिलला केन्द्र सरकार का टिकस रे राज्य रो जो शेयर आपण मान पाखे आम कागज देचू आपण देखि नेबे एपरी केबे हेले आमको अधिका मिल नथिला ए बरसर आमको जो मिली सेटा होची 33,019 कोटी मिली 33,282 कोटी टंका केन्द्रीय अनुदान बाबद मिलता टिकस बाबद को 30,453 कोटी टंका मिली ए बर्षर आमको 32,000 कोटी टंका आम पाइछु एवं केन्द्रीय अनुदान आउ टिकस मिसिकी 3,68,592 कोटी टंका पाइछु। मोदी सरकार आसवा ठारू केन्द्र ने ओडिशार अनुदान बढ़ु रेल बजेट केवे 5,000 कोटी टंका तलक हो आगुरी वर्ष को 1,000 कोटी हो नाला 700, 600, 400 एमती होता एवं 5,000 कोटी तलकू ना कौन सी वर्ष एपर्तंत आमको रेल बाबद जो टाँचा मिली तार परिमाण हूँ 31,444 कोटी टाँग कोणार्क सूर्य मंदिर 70 वर्ष धरिक तार कौन होता एवं 25 कोटी टाँचा तार सौर विद्युतीकरण पर आम सरकार दे सारे यहपर धीरे धीरे अन्न्य गुरुत्वपूर्ण तीर्थस्थान गुड़ी सौर विद्युत द्वारा प्रभावित कर आम ओडिशा रु पद्म पुरस्कार 12 जन पाइले
ସାହିତ୍ୟିକ ଦାର୍ଶନିକ ମନୋଜ ଦାସଙ୍କୁ କିଏ ଜାଣିନଥିଲା? କିନ୍ତୁ କେହି ତ କେବେ ପଚାରିନଥିଲେ। ହଳଧର ନାଗଙ୍କୁ କିଏ ଚିହ୍ନିଥିଲା? ଯମୁନା ସିଂଙ୍କୁ କିଏ ଚିହ୍ନିଥିଲା? ଆଙ୍କୁ ଦୁନିଆରେ ପ୍ରସ୍ଥାପିତ କଲେ ନରେନ୍ଦ୍ର ମୋଦି। ପଥର ଫଟେଇକିରି ପାଣି ଯେ ଝରିକି ଆଣିଲେ, ସେ ଲୋକ କେତେ ଦିନ ରେକଗ୍ନାଇଜ୍ କରୁଥିଲା, ଗାମୁଛା ପିତିକି ନିହାଣ ମୁଗରେ ଧରି ଛୁଟୁଥିଲା, ବଡ଼ବଡ଼ିଆଙ୍କର ଏଥିରେ ପ୍ରଭାବ ଥିଲା। କିନ୍ତୁ ଆଜି ଏକଦମ ତଳ ସ୍ତରର ଲୋକଙ୍କୁ ନରେନ୍ଦ୍ର ମୋଦି ଖୋଜିକି କାଢ଼ୁଛନ୍ତି। ଏହିପରି ବୀଣାପାଣି ମହାନ୍ତି, ପ୍ରଫେସର ରାଧାମୋହନ, ଏ ସମସ୍ତଙ୍କୁ ଆଜି ସମ୍ମାନିତ କରିକିରି ଓଡ଼ିଶାର ଗୌରବ ବଢ଼େଇଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ସମୟରେ ଓଡ଼ିଶାରୁ ତିନି ଜଣ ରାଜ୍ୟପାଳ ହୋଇଛନ୍ତି, ଆରଥର ଆଉ ଏଥର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଯଦିଓ ଆମେ ବହୁତ ଏମ୍ପି ଦେଇନଥିଲୁ ଆରଥର, ବା ଯଦିଓ ଏଥର ବି ଆମେ ବହୁତ ଦେଇନୁ, କିନ୍ତୁ ମୋଦି ଓଡ଼ିଶାକୁ କାର୍ପଣ୍ୟ କରୁନାହାନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶାକୁ 178 ଟ୍ରେନ୍ ଦେଇଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଉଠିପାରେ, ତଥାପି ବହୁତ ଲେବର ରହିଯାଇଛନ୍ତି। ଯେଉଁ ପ୍ରୋଟୋକଲ୍ଟା ଅଛି ମୁଁ କହିଦେଉଛି, ଗୋଟେ ତ ହାଇକୋର୍ଟରେ କେସ୍ ହେଇକି ରାସ୍ତା ବନ୍ଦ ହେଇଯାଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ଯାଉ ସେ ରାସ୍ତାଟା ଖାଲି କରିଦେଲେ ବୋଲି ସମସ୍ତେ ବଞ୍ଚିଗଲେ। ପ୍ରୋଟୋକଲ୍ ହେଉଛି ଯେ ଓଡ଼ିଶା ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟର, ଆଉ ଯେଉଁ ରାଜ୍ୟରୁ ଆସିବେ ସେ ରାଜ୍ୟର, ଉଭୟ ସରକାରଙ୍କ ସହମତି ହେଲେ କେନ୍ଦ୍ର ସରକାର ଟ୍ରେନ୍ ପଠାଇବେ। କେନ୍ଦ୍ର ସରକାର ବାରମ୍ବାର କହିଲେ, ବାରମ୍ବାର ଗାଇଡ଼ଲାଇନ୍ ଇସ୍ୟୁ କଲେ ଯେ ଯେତେ ଇଚ୍ଛା ଟ୍ରେନ୍ ଆମେ ଦେଇପାରିବୁ, ହଜାର ହଜାର ଟ୍ରେନ୍ ଆମ ପାଖରେ ମହଜୁଦ ଅଛି। ଉଭୟ ସରକାର ରାଜି ହେଲେ, ମୁଁ ନିଜେ ବି ବହୁତ ରାଜ୍ୟର ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର, ଚିଫ୍ ମିନିଷ୍ଟରଙ୍କ ସହିତ କଥା ହେଇଛି, ଏ ସମସ୍ୟା ନେଇକି, ଖାଇବା ପିଇବା ସମସ୍ୟା, ଲୋକଙ୍କୁ ଆଣିବା ସମସ୍ୟା ନେଇକି। ତେଲେଙ୍ଗାନା ଚିଫ୍ ସେକ୍ରେଟାରୀ, ମହାରାଷ୍ଟ୍ର ଚିଫ୍ ସେକ୍ରେଟାରୀ ସମସ୍ତେ ମୋତେ କହିଛନ୍ତି ଯେ ଆପଣ ଟିକେ ଓଡ଼ିଶା ଚିଫ୍ ସେକ୍ରେଟାରୀ କହି ଗୋଟେ ଲେଟର୍ ରିକ୍ୱେଷ୍ଟ କରନ୍ତୁ, ଆମେ 5 ମିନିଟ୍ରେ ବ୍ୟବସ୍ଥା କରିବୁ। ମୁଁ ଓଡ଼ିଶାର ମନ୍ତ୍ରୀଙ୍କ ସହିତ ବି କଥା ହେଇଛି, କହୁଛନ୍ତି ଏତେ ଲୋକ ଆସିଗଲେ ହଠାତ୍ ଆମେ ସମ୍ଭାଳି ପାରିବୁନି। ମୁଁ ମାନୁଛି ତାହା ଏକ ବାସ୍ତବିକତା, ଆଗେ ଥରେ 21 ଦିନଟା 28 ଦିନ ହେଇଗଲା, 14 ଦିନଟା 21 ପୁଣି 28 ହେଇଗଲା, ପୁଣି 7 ଦିନ ହେଇଗଲା, ଫଳରେ ଅନେକ ସମୟରେ ଅଫିସରମାନଙ୍କୁ ବି ବୋଧେ ଅସୁବିଧା ହେଉଥିବ ଯେ ହ୍ୱାଟ୍ ଇଜ୍ ଦି ପ୍ରୋଟୋକଲ୍, ହ୍ୱାଟ୍ ଇଜ୍ ଦି ଗାଇଡ଼ଲାଇନ୍, ହ୍ୱାଟ୍ ଇଜ୍ ଦି ସିଷ୍ଟମ୍। ସେଥିପାଇଁ ପ୍ରକୃତରେ ସାଇଣ୍ଟିଫିକ୍ ଆପ୍ରୋଚ୍ ଆମକୁ କରିବାକୁ ପଡ଼ିବ, ଏହି ସମୟରେ ଭାବ ପ୍ରବଣ ହେବା କଥା ନୁହେଁ। ମୁଁ ଏବେ ରଥଯାତ୍ରା ମିଟିଂରେ ଥିଲି, ସେଠି ବି ଏକଥା କହିଲି, ସରକାର ଯାହା ନିଷ୍ପତ୍ତି କରିବେ ତାକୁ ମାନିବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି, ଏଇ ଲୋକମାନେ ଯେଉଁମାନେ ବାହାରେ ଅଛନ୍ତି ବହୁତ ଦୁଃଖରେ ଅଛନ୍ତି, କେଉଁଠି ଖାଇବାକୁ ମିଳିଛି, କେଉଁଠି ମିଳିନି, ଆମେ ଚେଷ୍ଟା କରୁଛୁ, ପ୍ରାଣପଣ ଚେଷ୍ଟା କରୁଛୁ ସେ ରାଜ୍ୟର ସରକାରମାନଙ୍କୁ କହିକିରି, ସେଠିକାର ସଂସ୍ଥାମାନଙ୍କୁ କହିକି, ପ୍ରାଇଭେଟ୍ ସଂସ୍ଥାମାନଙ୍କୁ କହିକି, ସେଠି ଆର୍ଏସ୍ଏସ୍ର ଅଧିକାରୀମାନଙ୍କୁ କହିକି, ସରକାରୀ ଆଉ ପ୍ରାଇଭେଟ୍ ବ୍ୟବସ୍ଥାରେ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ପାଇଁ 50-60 ହଜାରରୁ ଅଧିକ ଲୋକଙ୍କ ପାଖରେ ଆମେ ଖାଦ୍ୟ ପ୍ରତ୍ୟକ୍ଷ ରୂପରେ ପହଞ୍ଚାଇ ପାରୁଛୁ। ତାପରେ ବହୁତ ଲୋକ ରହିଯାଇଛନ୍ତି ଯେଉଁମାନଙ୍କର ଅସୁବିଧା ହେଇଛି, ଆଣିବା ପାଇଁ ବି ବହୁତ ଚେଷ୍ଟା କରୁଛୁ, ଦେଶରୁ ବିଦେଶରୁ, କୁଏତରୁ, ଦୁବାଇରୁ, ଅନ୍ୟାନ୍ୟ ଦେଶରୁ, ନାଇଜେରିଆରୁ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଅଣା ବି ଯାଇଛି, ଚିଠି ଲେଖିକି ଏମ୍ଇଏକୁ, ଅନ୍ୟାନ୍ୟ ବିଭାଗକୁ ଲେଖିକି ଆଣିଛୁ, କିନ୍ତୁ ତାପରେ ବି ଲୋକଙ୍କର ଅସୁବିଧା ଅଛି, ଲୋକ ଚାଲି ଚାଲି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ଏଇଟା କଷ୍ଟକର। ଆନ୍ଧ୍ରର କିଛି ଲୋକ ଆଣିକି ଟ୍ରକ୍ରେ ଛାଡ଼ି ଦେଉଛନ୍ତି ମୁଟୁ ପାଖରେ ସୀମା ଏୟାରପୋର୍ଟରେ, ମାଲକାନଗିରି କଲେକ୍ଟର ମୋତେ ଫୋନ୍ କରି କହୁଛନ୍ତି ସାର୍ ଆମେ କ'ଣ କରିବୁ, ଏସବୁ ସମସ୍ୟା ଅଛି। ତାପରେ ବି ମୁଁ କହିବାକୁ ଚାହେଁ ଯେ ଆମେ ବ୍ୟବସ୍ଥା ଆହୁରି ସଶକ୍ତ ହେବା କଥା, ଆହୁରି ପ୍ରୁଫ୍ ହେବା କଥା, ଆହୁରି ତ୍ରୁଟି ଶୂନ୍ୟ ହେବା କଥା। ସେଥିପାଇଁ ଲୋକଙ୍କର ଏଇ ଯେଉଁ ଦୁଃଖକୁ ଲାଘବ କରିବା ପାଇଁ ଆମକୁ ସହାନୁଭୂତିପୂର୍ବକ ଉଦ୍ୟମ କରିବାକୁ ପଡ଼ିବ। ଏଇ ଲୋକମାନେ ଆମ ଓଡ଼ିଶାକୁ ଯେଉଁ ଆସିଗଲେ, ଏମାନେ ଆଗରୁ ପଇସା ରୋଜଗାର କରି ପଠାଉଥିଲେ, ଏବେ ଏମାନେ ଏଠି ଉପଭୋଗ କରିବେ, ପଇସା ପଠାଇ ପାରିବେନି, ଏମାନଙ୍କୁ କିପରି ସହଯୋଗ କରାଯାଇପାରିବ, ଏମାନଙ୍କ ପାଇଁ ରୋଜଗାର କେମିତି ତିଆରି କରାଯିବ, ଇଏ ଆଜି ଗୋଟେ ବହୁତ $1,000,000 କ୍ୱେଶ୍ଚନ୍ ହେଇଛି। ଏଥିପାଇଁ ପ୍ରତିଦିନ ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଅନ୍ୟ ରାଜ୍ୟର ବିଭିନ୍ନ ରାଜ୍ୟର ଆମ ରାଜ୍ୟର ମନ୍ତ୍ରୀ ସେକ୍ରେଟାରୀ ଏମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଆମକୁ ବି ଦାୟିତ୍ୱ ଦିଆଯାଇଛି, ସେଥିରୁ କିଛି ତଥ୍ୟ ଆମ ସାମ୍ନାକୁ ଆସିଛି, ତାକୁ ଆମେ କେନ୍ଦ୍ର ସରକାର ପାଖରେ ରଖୁଥିଲୁ ପ୍ରତିଦିନ, ଏବଂ ତା'ର ବ୍ୟବସ୍ଥା ବି ଆମେ ଚିନ୍ତା କରୁଛୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗରିବ କଲ୍ୟାଣ ଯୋଜନାର ଯେଉଁ ପ୍ୟାକେଜ୍ ହେଲା, ଆଗରୁ ଯେଉଁ ଥିଲା, ଏହାର ପରିମାଣ ଏବେ ଯେଉଁ ଘୋଷଣା ହେଲା 170,000 କୋଟି ଟଙ୍କା, ଏଥିରେ ଓଡ଼ିଶାର ବହୁତ ଗରିବ ଲୋକ ଉପକୃତ ହେବେ, ବହୁତ ଦିବ୍ୟାଙ୍ଗ ଲୋକ ଉପକୃତ ହେବେ, ବହୁତ ବିଧବା ଲୋକ ଉପକୃତ ହେବେ, ଯେଉଁମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଚାଲିଯିବ। ଯେଉଁ ନର୍ମାଲ ରେସନ ଦିଆଯାଉଥିଲା 5 କିଲୋ ଚାଉଳ ଜଣ ପ୍ରତି, ସେ ତ ଦିଆଯାଇଛି, ସେଥିରେ କେନ୍ଦ୍ର ସରକାରଙ୍କ ଯୋଗଦାନ ହେଉଛି କିଲୋ ପିଛା 29 ଟଙ୍କା, ରାଜ୍ୟ ସରକାରଙ୍କର 2 ଟଙ୍କା, ବେନିଫିସିଆରି ଟଙ୍କାଟେ, କିନ୍ତୁ ତା ବାଦେ ପୁରା ମାଗଣାରେ ଆଉ 5 କିଲୋ ଚାଉଳ କରିକି 3 ମାସ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି, ଡାଲି ତା ସହିତ 1 କିଲୋ ପରିବାର ପ୍ରତି ଦେଇଛନ୍ତି ମାସକୁ, ଏ ବି ପୁରା ମାଗଣାରେ ଦିଆଯାଇଛି। ସୁତରାଂ ଏମାନଙ୍କ ପାଇଁ ଦିଆଯାଇଛି, ବାକି ଯେଉଁମାନଙ୍କର କାର୍ଡ଼ ନାହିଁ, ଏମାନଙ୍କ ଭିତରେ 2 କାଟେଗୋରିର ଲୋକ ଅଛନ୍ତି, ଦଳେ ଆମ ପରି ଲୋକ ଅଛନ୍ତି ଯେଉଁମାନଙ୍କୁ କାର୍ଡ଼ ଦରକାର ନାହିଁ, ଆଉ ଦଳେ ଲୋକ ଯେଉଁମାନେ ପ୍ରକୃତରେ ଗରିବ, ପ୍ରଶାସନିକ ଅଣଦେଖା ହଉ ବା ଅନ୍ୟ କୌଣସି କାରଣରୁ ହଉ, ସେମାନଙ୍କୁ କାର୍ଡ଼ ହେଇପାରେ।
ସେମାନଙ୍କୁ ତୁରନ୍ତ ଦେବା ପାଇଁ ଓଡ଼ିଶାର ସବୁ ଜିଲ୍ଲାପାଳଙ୍କୁ ମୁଁ କଥା ହେଇଛି ପ୍ରାୟ ତୁରନ୍ତ ସେମାନଙ୍କୁ ବ୍ୟବସ୍ଥା କରାଯିବ କିଛି ଜିଲ୍ଲାପାଳ କରିବିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ମୋ କଥାରେ ତିନି ଚାରି ଜଣଙ୍କୁ କରିଛନ୍ତି କିନ୍ତୁ ମୁଁ ତ 15,000 ଲୋକଙ୍କର ଲିଷ୍ଟ ଦେଇଛି ଆମ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ସର୍ଭେ କରି ଦେଇଛି ଆଉ ତାଙ୍କୁ କହିଛି ଆକୁ ଭେରିଫାଇ କରନ୍ତୁ ତାଙ୍କୁ ଦିଅନ୍ତୁ ଏପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ ବୋଲି ମୋର ଧାରଣା କାହିଁକି ମୁଁ ରେଗୁଲାର ଯୋଗାଯୋଗ ଅଛି ସେ କହୁଛନ୍ତି ଆମେ ଦେଇଛୁ ଏମ୍ଆଇ ମାନଙ୍କୁ ଏମ୍ଆଇ ତାକୁ ଭେରିଫାଇ କରୁଛନ୍ତି କିନ୍ତୁ ଆମେ ଚୁପକି ବସିନାହୁଁ ମୋର ଭାଇମାନଙ୍କ ସହଯୋଗରେ ମୁଁ ପ୍ରାୟ 15,000-17,000 ଲୋକଙ୍କୁ କେତେ ଅଛି ମୋ ପାଖରେ ଚିଠା ଆମେ ସେମାନଙ୍କୁ ପଠେଇଛୁ ରେସନ୍ ଏବଂ ସେମାନଙ୍କ ପାଖରେ ଶୁଖିଲା ରେସନ୍ ଦେଇଛୁ ଡାଲି ଚାଉଳ ଆଳୁ ଏସବୁ ଦେଇଛୁ ମାସ୍କ ଦେଇଛୁ ରନ୍ଧା ଖାଦ୍ୟ ବି ବହୁତ ଲୋକଙ୍କୁ ଦିଆହେଇଛି ମୁଁ ତାର ହିସାବଟା ଅଛି ଦେଖିଲି ବର୍ତ୍ତମାନ ଆମ ସରକାର ବାର୍ଦ୍ଧକ୍ୟ ଭତ୍ତା ମୋର ଚିଠି ବଳରେ ଗୋଟେ ଭତ୍ତା ଏକ ପ୍ରକାରରେ ଅଚଳ ହେଲା ଭଳିଆ ଥିଲା କଳାକାର ଭତ୍ତା ଅନେକ ଲୋକଙ୍କୁ ଏ କଳାକାର ଭତ୍ତା ଏ ସମୟରେ ମିଳିସାରିଲାଣି ସେହିପରି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁ ମହିଳାମାନେ ଆକାଉଣ୍ଟ ଖୋଲିଥିଲେ ସେମାନଙ୍କ ଖାତାକୁ ଟଙ୍କା ଆସିଯାଇଛି ଯେମିତି ଆମ ସରକାର ହାତାହାତି ଟଙ୍କା ଦେଉନାହାନ୍ତି ମୋତେ କେହି କେହି ଜିଲ୍ଲାପାଳ ବି କହିଛନ୍ତି ଯେ ବ୍ୟାଙ୍କରେ ଭିଡ଼ ହେଉଛି ଆପଣମାନେ ହାତାହାତି ଦେବାର ବ୍ୟବସ୍ଥା କରନ୍ତୁ ଆମେ ବିଡିଓମାନଙ୍କ ଦ୍ୱାରା କରିଦେବୁ ବୋଲି ନା ସେ ବ୍ୟବସ୍ଥା ବିଲକୁଲ ତ୍ରୁଟି ଶୂନ୍ୟ ନୁହେଁ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଆପଣ ମୋତେ ପ୍ରମାଣିତ କରନ୍ତୁ ଯେ 100% ଲୋକଙ୍କୁ ଟଙ୍କା ମିଳିଛି ମୁଁ ଦେଖାଇଦେବି ଯେ କେଉଁ ଲୋକଙ୍କୁ ଟଙ୍କା ମିଳିନାହିଁ ଆଉ ସେ ଟଙ୍କା କ'ଣ ହେଇଛି ମୋତେ ଦିଅନ୍ତୁ ତେଣୁ ସେପରି କରାଯିବନି ଆମେ ଖାତାରେ ଦେବୁ ବ୍ୟାଙ୍କରେ ଭିଡ଼କୁ ଆପଣ ନିୟନ୍ତ୍ରଣ କରନ୍ତୁ ମ୍ୟାନେଜର କୁହନ୍ତୁ ବା ଲୋକ କୁହନ୍ତୁ ଡେଟ୍ ୱାଇଜ୍ ଆସିବେ ତାହେଲେ ନହେଲେ ହେବନି ଆମେ ଡାଇରେକ୍ଟ ବେନିଫିଟ୍ରେ ଦେବୁ ଖାତାକୁ ଯିବୁ ବାଟ ମାରଣା ହେଇପାରିବ କେନ୍ଦ୍ର ସରକାର ସମସ୍ତ ଅନୁଦାନ ହେଇପାରିଛି ତା ଛଡ଼ା SDRFରୁ NDRFରୁ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିବାର ସ୍ୱାଧୀନତା ଦିଆଗଲା ଯେଉଁମାନଙ୍କର କାର୍ଡ଼ ନାହିଁ ସେମାନଙ୍କୁ ଖାଦ୍ୟ ଦିଅ ରେସନ୍ ଦିଅ ତାପରେ ବି ଅନେକ ଜିଲ୍ଲାରେ ଦିଆଯାଇପାରୁନାହିଁ ଇଏ ହେଉଛି ଦୁର୍ଭାଗ୍ୟର ବିଷୟ ସେପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ଟଙ୍କା ମିଳିଲା 2,000 କରି ସେଇ ଟଙ୍କାଟା ଆଗରୁ ମାଛବାଲାଙ୍କୁ ମିଳୁନଥିଲା ପ୍ରଧାନମନ୍ତ୍ରୀ ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ମିଟିଂ ଡାକିଲେ ମୁଁ ବି ସେଥିରେ ଥିଲି ମୁଁ ବି ଦୁଇଟା ଗ୍ରୁପ୍ରେ ଥିଲି ପ୍ରତିଦିନ ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ମିଟିଂ ହେଉଥିଲା ଯେଉଁମାନେ ଏଇ ପ୍ୟାକେଜ୍ ସରକାରୀ ନୀତି ଆର୍ଥିକ ଅବସ୍ଥାର ପୁନରୁଦ୍ଧାର ବିଷୟରେ ବିଭିନ୍ନ ସାରା ଆଲୋଚନା କରିକି ରିପୋର୍ଟ ଦେଉଥିଲେ ମୁଁ କହିସାରେ ଧୈର୍ଯ୍ୟ ନାଇଁ ଧୈର୍ଯ୍ୟ ଧରନ୍ତୁ ଆପଣଙ୍କୁ ପଛରେ କହିବି ପ୍ରଥମେ କୁହା ସରିଛି ହଁ ଆପଣ ଲେଟ୍ରେ ଆସିଲେ ସେଥିପାଇଁ ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାଟାକୁ ମାଛ ବ୍ୟବସାୟୀମାନଙ୍କୁ ଗରିବ ମାଛୁଆରମାନଙ୍କୁ ଦିଆଯାଉ ବୋଲି ମାଛ ବେପାରୀମାନଙ୍କୁ ଆମେ ଗୋଟେ ନିବେଦନ କରିଥିଲୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦୟାପୂର୍ବକ ୟାକୁ ବି ଏକ୍ସଟେଣ୍ଡ କଲେ ଯେ ଯେଉଁମାନେ ଗରିବ ମାଛ ବେପାରୀ ସେମାନଙ୍କୁ ମଧ୍ୟ ଏ ସୁବିଧା ମିଳିବ ତା ଛଡ଼ା 28,00,000 ନିର୍ମାଣ ଶ୍ରମିକଙ୍କୁ 1,500 ଲେଖାଏଁ ସହାୟତା ଦେବାର ବ୍ୟବସ୍ଥା କରାଯାଇଛି ପ୍ରାୟ 48,00,000 ଉଜ୍ଜଳା ହିତାଧିକାରୀଙ୍କୁ ମାଗଣାରେ 3 ମାସ ପାଇଁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦିଆଯାଇଛି ଏବଂ ଏଇଟା ଦ୍ରୁତ ଗତିରେ ଯୋଗାଇ ଦିଆଯାଇଛି କରୋନା ମୁକାବିଲା ବେଳେ ଯେଉଁମାନେ ଆଶ୍ରୟ ଗୃହମାନଙ୍କର ଥିଲେ ସେମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ରାଜ୍ୟରେ କୋଭିଡ୍ ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର ମହତ୍ୱପୂର୍ଣ୍ଣ ସହାୟତା ଦେଇଛନ୍ତି ଏବଂ କରୋନା ମହାମାରୀରେ ଯେଉଁ ଆମର ଅର୍ଥନୀତି ଆମର MSME ପ୍ରଭାବିତ ହେଇଛି ଏ ପାଇଁ ଯେଉଁ 20,00,000 କୋଟି ଟଙ୍କାର ଘୋଷଣା କରିଛନ୍ତି ମୁଁ ଆନନ୍ଦରେ କହିବି ଯେ ଏ ସହାୟତା ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି ପ୍ରଥମ ଦିନ ଘୋଷଣା ଯେ ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି 370,000 କୋଟି ଟଙ୍କାର ଏଥିରେ MSMEର ଯେଉଁ 3 ପ୍ରକାରର ମୁଖ୍ୟ ଆକାଉଣ୍ଟ ଗୋଟେ ହେଉଛି ଷ୍ଟାଣ୍ଡାର୍ଡ ଆକାଉଣ୍ଟ ମାନେ ଯେଉଁମାନେ NPA ହେଇନାହାନ୍ତି କିନ୍ତୁ NPA ହେବା ରାସ୍ତାରେ ଅଛନ୍ତି କିସ୍ତି ଦେଇପାରିନାହାନ୍ତି ମାସେ 2 ମାସ ସେମାନଙ୍କୁ ରିଷ୍ଟ୍ରକ୍ଚର୍ କରିବା ପାଇଁ 3,00,000 କୋଟି ଟଙ୍କାର ସହାୟତା ଦିଆଗଲା ବ୍ୟାଙ୍କରେ ଋଣ ଦିଆଯିବ କିନ୍ତୁ ଲୋ ଇଣ୍ଟରେଷ୍ଟରେ 9% ଇଣ୍ଟରେଷ୍ଟରେ ବିନା କୋଲେଟ୍ରାଲରେ କୌଣସି ବନ୍ଧକ ରଖାଯିବ ନାହିଁ ସରକାର ଗ୍ୟାରେଣ୍ଟର ରହିବେ 100% ପଇସା ପାଇଁ ଗଭର୍ଣ୍ଣମେଣ୍ଟ ୱିଲ୍ ଷ୍ଟାଣ୍ଡ ଗ୍ୟାରେଣ୍ଟି ସିଏ ନ ଶୁଝିଲେ ସରକାର ଶୁଝିବେ ଏମାନେ ଋଣ ନେଇପାରିବେ ତାଙ୍କର ଆଉଟଷ୍ଟାଣ୍ଡିଂ ଲୋନ୍ର 20% ପର୍ଯ୍ୟନ୍ତ ତା ଛଡ଼ା ଗୋଟେ ଷ୍ଟ୍ରେସ୍ ଆକାଉଣ୍ଟ ଯେଉଁମାନେ NPA ହେଇଗଲେ ପୁରୁଣା ବ୍ୟବସ୍ଥାରେ କରୋନା ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଥିରେ ସେମାନଙ୍କର ଉଦ୍ଧାରର କୌଣସି ଆଶା ନଥିଲା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ କେବଳ କ୍ରକ୍ କରିବା ବାକି ଥିଲା ତାଙ୍କ କାରଖାନା ତାଙ୍କ ଘର ବାଡ଼ି ତାଙ୍କ ବ୍ୟକ୍ତିଗତ ଘର ଜମିବାଡ଼ି ନିଲାମ କରିକି ବ୍ୟାଙ୍କ ତାର ଟଙ୍କା ନେଇଯିବ ଏପରି ବ୍ୟବସ୍ଥା ଥିଲା କିନ୍ତୁ ସେମାନଙ୍କ ପାଇଁ ବର୍ତ୍ତମାନ ଏ ସରକାର ଗୋଟେ ଅତ୍ୟନ୍ତ କୋମଳ ଦୃଷ୍ଟିଭଙ୍ଗୀ ନେଲେ ତାଙ୍କୁ ଆଉ ଥରେ ପୁନରୁଦ୍ଧାର ପାଇଁ ସୁଯୋଗ ଦିଆଗଲା
20,000 कोटी टंकार गोटे सबर्डिनेट डेट फंड तयारी करा तापर जो माने हेल्दी अकाउंट टिके भलो स्टैंडर्ड रे अछंती कर्मचारी मानको दरमा दोउछंती भलो प्रोडक्शन अछि मार्केटिंग भलो अछि किंतु कोरोना कारण रु सेमाने 3 मास प्रोडक्शन बंद हे गला सेमानको पई गोटे 50,000 कोटी फंड तयारी करा जोंतर 10,000 कोटी टंकार कर्पस फंड जाकु मदर फंड को आउछि सरकार देबे और थ्रू इक्विटी इनफ्यूजन मार्केट रो 40,000 कोटी 1:4 रेशियो रे संग्रह करा जेव मनकर तंगर 200 कोटी वन प्रोजेक्ट अछि तंकु वर्तमान तंगर भलो अकाउंट अछि क्रेडिट रेट भलो अछि तंकु जने तंकु 15 कोटी टंकार सहायता दरकार तंकु सरकार दे देले 3 कोटी बाकी 12 कोटी मार्केट रो तंकु मिलिबो से जे तंकु सहायता देबे सेतरे से 12 कोटी टंकार शेयर किनि नेबे एवं से सेथिरे तार प्रॉफिट रे अंश से नेबे एपर भाबर तंगु मदद करिया पई व्यवस्था करा गला ता छडा स्ट्रीट वेंडर अन्य अन्य मानु भाई पीएमजीसी स्फूर्ति क्लस्टर एस्पायर ए सब रे जो ट्रेडिशनल ये थिला हम ट्रेडिशनल इंडस्ट्री को बढेबा पई छोट छोट एंटरप्रेन्योर को आगु को नेबा पई ए सब व्यवस्था भी बरकरार छ सेई पर प्रधानमंत्री मत्स्य संपदा योजना रे हमर उडे विपुल सहायता कराय 20,050 कोटी टंका रे गुटे फंड साइज सृष्टि करा गला ये 20,050 कोटी टंकार फंड साइज रे मु आपण मानकु आनंदर सहित जणेबी जे बालेश्वर रो गोटे बहुत बड़ योगदान अछि बालेश्वर रे एथरे जो लाभ हेबो मु तको आपण जणे आमे गोटे पायलट प्रोजेक्ट बालेश्वर रे वर्तमान हेबा को जाउछि सारा भारत वर्ष रे ए पायलट प्रोजेक्ट केवल बालेश्वर रे हेबो एवं एथिरे प्राय लक्षाधिक लोकंकर निजुक्ति सुविधा एथरे करा जायछि एथिरे एक हजार पोखरी खुलिबा पई 40% सब्सिडी कौन से राज्य सरकार सहित कोलाबोरेशन भी दरकार नहीं सीधा सड़क केन्द्र देवे एनएफडीबी तरफ गोटे पायलट प्रोजेक्ट एटी तैयारी करा जिवो जो थे हजारे लोक माछ चाष करने पुरुष मान 40% महिला मान एससी एसटी मान 60% सब्सिडी सरकार डायरेक्ट देवे कौन सी बैंक मध्यम जावा दरकार नहीं गोटे एससी हब हम एससी एसटी हब एससी हब पई 100% सरकार देवे पोखर में जी 25 लाख खर्च हम सरकार देवे अधा एकर जमीर 5 एकर जमी पर्यंत माने 2 हेक्टर पर्यंत सर्वनिम्न अधा एकर आउ सर्वोच्च 2 हेक्टर माने 5 एकर जमी पर्यंत पोखरी खोलवाई मोट खर्चर 40% पुरुषों पर महिला एससी एसटी 60% जोटा क्लस्टर हम से 100% सरकारी सहायता मिलिबो मु धन्यवाद देवी आमर स्टील मंत्री माननीय धर्मेन्द्र प्रधान को से पैम जमी दे बाकी 4टा जगह राज्य सरकार आमको जमी दे गोटे जगह केवल बालेश्वर एटा जाई पर नथिला से पई मते मोर सेक्रेटरी कहले आपन को मुख्यमंत्री सहित टेकअप करिया पे ऑफिस सहित आमे हे परनी से पई मो मुख्यमंत्री आसी भेटिली तापर सेंट्रल आ स्टेट टीम आसी भेटि गले जिल्लापाल मो से कथाई गले जे आमर जमी आ जगह घर मंजूर हे गला वर्तमान सेटा मेटा 20 कोटी टंका यहपर चारोटी एक्सटेंशन सेंटर 20-80 कोटी आउ गोटे टूल रूम 200 कोटी 280 कोटी टंकार प्रकल्प मंजूर होती बालेश्वर रे गोटे केज कल्चर पई चांदीपुर रे बाहबलपुर रे आउ गोटे दुटे जगह 10 कोटी टंका केंद्रीय प्रकल्प मंजूरी प्राप्त होती करोना हटा परे परे शीघ्र आरंभ हो यहाँ भी गोटे पायलट प्रोजेक्ट आकार आरंभ हो पूरा केन्द्रीय अनुदान ता छड़ा 10 कोटी टंका आम दे सारू राज्य सरकार को चांदीपुर गोटे फिशिंग हार्बर पर एवं मुँह भी वर्षा है जीवन लगी राज्य सरकार के मंत्री आ सेक्रेटरी सहित बारंबार फोन आ चिठी माध्यम कथबार्ता हो सेक्रेटरी मो सहित जा बस कथ मैंने जगटा देलापर आ स्टेट सेयार देलापर ये आगे यहाँ 50 कोटी टकर प्रकल्प एवं आम 100 कोटी करदेल सेपर आमर कि फिशिंग भिलेज तैयारी हे मैंने इंटीग्रेटेड फिशिंग भिलेज फिशरमैन भिलेज जार कम्प्लीट डेवलपमेंट 7.5 कोटी टाँग प्रति गाँव को आम खर्च कर सारा भारत वर्ष रे मापणों कोई रखे वर्ष 100टा आर वर्ष 100टा तापर पर निया जे ओडिसा रे ए वर्ष 15-20टा गां निया जाउची केवल कोस्टल विलेज को एवं सेतरे प्राय 10टा पाखा पाखी हम बालेश्वर भद्रक रे गां निया जाउची जोंडी से गांर लोकंकर सर्वांगीन उन्नति पई 7.5 कोटी टका खर्च हे ता छडा आमे इठी जो हजारटे जेमति पोखरी हेबो सेमति किछि हेचरी पई पैसा दिया जेबो से किछि फिश फीड प्लांट हेबो माछ खाद्य पई आइस बॉक्स सहित साइकिल आइस सहित मोटरसाइकिल ये भी आम चाषी मान को दिया दिज्व 10 लाख टंकार
ଇଣ୍ଡିଭିଜୁଆଲ ଫିସ୍ ମାର୍କେଟ କରାଯିବ। 5 କୋଟି ଟଙ୍କାର, 1 କୋଟି ଟଙ୍କାର, 2 କୋଟି ଟଙ୍କାର ଏବଂ ତାଠୁ ବଡ଼ ପ୍ରକଳ୍ପ 10 କୋଟି ଟଙ୍କାର ମାଛ ମାର୍କେଟ, ସବୁ ହାଇଜେନିକ ମାଛ ମାର୍କେଟ ଯେଉଁଠି ଗନ୍ଧ ହେବନି, ପରିଷ୍କାର ପରିଚ୍ଛନ୍ନ ଥିବ, ବେପାରୀମାନେ ବସିବେ, ସେଠି ଟଏଲେଟ୍ ଥିବ, ଅନ୍ୟାନ୍ୟ ଥିବ, ମାଛ ପ୍ରିଜର୍ଭେସନ ପାଇଁ କୋଲ୍ଡ ଷ୍ଟୋରେଜ୍ ଥିବ, ଏହିପରି କରାଯିବ। ଯେଉଁଥିରେ ବାଲେଶ୍ୱର ସଂଖ୍ୟା ବହୁତ ଅଛି, ଅଛି ମୋ ପାଖରେ କେତେ ବାଲେଶ୍ୱର ସଂଖ୍ୟା ମିଳିବ ଚିଠାରେ ଅଛି। ତା ଛଡ଼ା ଆମେ ଫିସ୍ ଲେଣ୍ଡିଂ ସେଣ୍ଟର, ଅର୍ଣ୍ଣାମେଣ୍ଟାଲ ଫିସ୍, ଏ ଯେଉଁ ସବୁ ରଙ୍ଗୀନ ମାଛ ଆସନ୍ତି, ତାର କଲଚର ପାଇଁ ତାର ଦାମ ବହୁତ, ତାର କଲଚର ପାଇଁ ଆମ ପାଖରେ ବହୁତ ଫଣ୍ଡ ଦିଆଯାଇଛି। ଆଉ ଗୋଟେ ସି ୱିଟ୍, ମାନେ ଶୈବାଳ, ଯେଉଁ ସମୁଦ୍ର ତଳେ ଯେଉଁ ଶୈବାଳ ସବୁ ଥାଏ, ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ଏଇଟା ଅତ୍ୟନ୍ତ ଲାଭଜନକ ଏବଂ ଆମେ ଏ ବର୍ଷ ହଜାର ହଜାର ବାଲେଶ୍ୱର କରେଇବୁ। ସେଥିରେ ଅଛି ମୋ ପାଖରେ କେତେ ହଜାର କରିବୁ ଗାଡ଼ିକି ଆପଣ ଦେଖେଇ ଦେଉଛି। ସେଥିରେ ତାର ରେଟ୍ ବହୁତ ବେଶୀ, ତାର ଆୟୁର୍ବେଦିକ ମୂଲ୍ୟ ଅଛି, ଔଷଧୀୟ ଗୁଣବତ୍ତା ଅଛି ଏବଂ ତାର ସେଇଟା କସମେଟିକ୍ସରେ ବ୍ୟବହାର ହୁଏ, ଆୟୁର୍ବେଦିକ ଔଷଧରେ ବ୍ୟବହାର ହୁଏ। ତାର ସବୁ ବିହନ ଆଣିକରି ଦିଆଯିବ, ଗୋଟେ ଗୋଟେ କେଜ୍ ଭଳିଆ କରିକି ଦିଆଯିବ। ଯେତେ ରିଜର୍ଭୟର ଅଛି ଏ ବର୍ଷ ବାଲେଶ୍ୱର ଜିଲ୍ଲାରେ 3 ରିଜର୍ଭୟର କରାଯିବ, ସମୁଦ୍ରରେ କରାଯିବ। ଧୀରେ ଧୀରେ ଆମେ ଅଧିକ ରିଜର୍ଭୟରକୁ ନେବୁ। କେଜ୍ କଲଚର 5% ରିଜର୍ଭୟର ଟୋଟାଲ ପାଣିର 5% କେଜ୍ କଲଚର କରିବୁ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲେ ଆପଣମାନେ ବୁଝିପାରିବେ। ଗୋଟେ 5 ମିଟରରୁ 8 ମିଟରର ଗୋଟେ ଯଦି କୁଣ୍ଡ ହେବ, କେଜ୍ ହେବ, ସେଥିରେ 4 ଟନ୍ ମାଛ ବର୍ଷରେ 2 ଥର ବାହାରିବ, ମାନେ 8 ଟନ୍ ବାହାରିବ। ସେଥିରୁ ଆପଣମାନେ ତାର ପ୍ରଫିଟେବିଲିଟି ଅନ୍ଦାଜ କରିନିଅନ୍ତୁ। ଅତ୍ୟନ୍ତ ସାଇଣ୍ଟିଫିକ ପଦ୍ଧତିରେ ହେବ। ତାପରେ ମାଛ କ୍ଷେତ୍ରରେ ଆମର କୋଲ୍ଡ ଚେନ୍, କୋଲ୍ଡ ଷ୍ଟୋରେଜ୍ ପାଇଁ 50% ସବସିଡ଼ି ଅଛି। ତା ଛଡ଼ା ଏକ୍ସପୋର୍ଟ ମାର୍କେଟିଂ ପାଇଁ ଆମେ ଗୋଟେ ମେକାନିଜମ୍ ତିଆରି କରୁଛୁ। ତା ଛଡ଼ା ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମ ତିଆରି କରାଯାଇଛି, ସବୁ ଜିନିଷ MSME ଠୁ ମାଛ ପର୍ଯ୍ୟନ୍ତ, ଯେଉଁଥିରେ ସେମାନେ ନିଜର ଗ୍ଲୋବାଲ୍ ଏକ୍ସେସ୍କୁ ପ୍ରତିପାଦନ କରିକିରି ଗାଁର ଚାଷୀ ବି ସିଧାସଳଖ ବିଦେଶକୁ ବିକ୍ରି କରିପାରିବ, ସେପରି ମେକାନିଜମ୍ ତିଆରି କରାଯାଉଛି। ଏହିପରି ଭାବରେ ବହୁବିଧ ଇଏ କରାଯାଇଛି, ଆଗକୁ କହିଲେ ଦିନ ଦିନ ଚାଲିଯିବ। ମୁଁ ସବୁ ଲେଖିକି ରଖିଛି, ଆପଣମାନଙ୍କୁ ଚାହିଁଲେ କପି ଦେଇଦେବି। ବାଲେଶ୍ୱରରେ ଏଥର ଯେଉଁ ଅଦ୍ଭୁତ କାମ ସବୁ ହେବାକୁ ଯାଉଛି, ଏଇଟା ଟୋଟାଲ ପାଇଲଟ୍ ପ୍ରୋଜେକ୍ଟର ଆଉ ମିକ୍ସ ପ୍ରୋଜେକ୍ଟର ଲିଷ୍ଟ ମୋ ପାଖରେ ଅଛି। ମେରାଇନ୍ ଫିନ୍ଫିସ୍ ନର୍ସରୀ, ଏଷ୍ଟାବ୍ଲି ଓପେନ୍ ସି କେଜ୍, ସିୱିଡ୍ କଲଚର, ସିୱିଡ୍ କଲଚର ୱିଥ୍ ମୋନୋଲାଇନ୍। ତା ଛଡ଼ା ଆମେ ଗୋଟେ ଲାବୋରେଟରୀ କରୁଛୁ, ଗୋଟେ ଲାବୋରେଟରୀ ପାଇଁ 25 ଲକ୍ଷ, ମୋବାଇଲ ଲାବୋରେଟରୀ ପାଇଁ 35 ଲକ୍ଷ। ଜଣେ ଲୋକ ମାଛର ରୋଗ ବିଷୟରେ ଜାଣିବା ପାଇଁ, ପାଣି ବିଷୟରେ, ମାଟି ବିଷୟରେ, ମାଛର ପିଲା ବିଷୟରେ ଜାଣିବା ପାଇଁ ସେ କୁଆଡ଼େ ଯିବ? ତେଣୁ ଆମେ ଚାରିଆଡ଼େ ସମୁଦ୍ର ଅଞ୍ଚଳରେ କରୁଛୁ ଏପରି ଲାବୋରେଟରୀ, 2 ପ୍ରକାରର। ଗୋଟେ ହେଉଛି ଲାବୋରେଟରୀ କରିବେ, ଲୋକ ସେଠି ଆସିବେ, କିଛି ଅଳ୍ପ ଫିସ୍ ଅଛି, 25 ଟଙ୍କା 30 ଟଙ୍କା ଦେଇକି ତାଙ୍କୁ ଟେଷ୍ଟ କରିକି ଯିବେ। ଆଉ ଗୋଟେ ହେଉଛି ଯେଉଁମାନେ ଫିସରୀ ଡିଗ୍ରୀ କରିଛନ୍ତି ତାଙ୍କୁ ନିଯୁକ୍ତି ମିଳିବ। ଆଉ ଗୋଟେ ହେଉଛି ଗୋଟେ ମୋବାଇଲ ମେଡ଼ିକାଲ ୟୁନିଟ୍, ଯିଏ ବୁଲିବ ଗାଁ ଗାଁକୁ, ଯିବ ଆଗରୁ ଆନାଉନ୍ସ କରିଦେବ ଅମୁକ ଗାଁରେ ପହଞ୍ଚିବ, ସେଇଟା 35 ଲକ୍ଷ ଟଙ୍କା। ଜଣେ ଯୁବକକୁ ସେଥିରେ ନିଯୁକ୍ତି ମିଳିଲା, 2 ଜଣ ଷ୍ଟାଫ୍ ସେ ରଖିଲା, ଧରିକି ଚାଲିଲା, ଟେକ୍ନିସିଆନ୍ ରଖିଲା, ତାର ଚାଲିଲା, ଗାଁରେ ଯାଇକି ପହଞ୍ଚିଲା, ସେ ଗାଁରେ ଘୋଷଣା ହେଇଥିବ, ଲୋକମାନେ ଲାଇନ୍ ଧରିକି ଆସିଲେ, ରେଜିଷ୍ଟର କଲେ ହେବ। ଇଏ ଗୋଟେ ବ୍ୟବସ୍ଥା। ଆଉ ଧୀରେ ଧୀରେ ଏହିସବୁ ବ୍ୟବସ୍ଥା ଆଉ ପଲିସି ଡିସିସନ୍ କାରଣରୁ ମୋର ବିଶ୍ୱାସ ହେଉଛି RAS କରୁଛୁ, କୋଲ୍ଡ ଷ୍ଟୋରେଜ୍ କରୁଛୁ, ମଡର୍ନାଇଜେସନ୍ କୋଲ୍ଡ ଷ୍ଟୋରେଜ୍, ରେଫ୍ରିଜରେଟେଡ୍ ଟ୍ରକ୍, ଏସବୁ ବ୍ୟବସ୍ଥା କରାହେଉଛି। ତା ଛଡ଼ା ଗୋଟେ ରିୟରିଂ ପଣ୍ଡ ଆମେ କରୁଛୁ, ଯେଉଁଥିରେ ମାଛକୁ ବଢ଼େଇକିରି ଅନ୍ୟ ଜାଗାରେ ଛଡ଼ାଯିବ। ବ୍ରାକିସ୍ ୱାଟର କଲଚର, ମେରିନ୍ କଲଚର, ଏସବ ପାଇଁ ଆମେ 40% ସବସିଡ଼ି ଦେଉଛୁ। ତା ଛଡ଼ା ଜାହାଜମାନଙ୍କର ମଡର୍ନାଇଜେସନ୍, ବୋଇତମାନଙ୍କର ମଡର୍ନାଇଜେସନ୍ ପାଇଁ ଅଲଗା ଅଲଗା ରେଟ୍ରେ ଅଛି ପଇସା, ସେ ଅନୁସାରେ କରାହେଉଛି। ସବୁଠୁ ବଡ଼ କଥା ହେଉଛି ଡିପ୍ ସି ଭେସେଲ୍। ଆମେ କେବେ ହେଲେ ଡିପ୍ ସି ଭେସେଲ୍ ଆମ ଦେଶରେ ନଥିଲା, ଚାଇନାବାଲା ଜାପାନବାଲା ଆସିକି ନେଇଯାଉଥିଲେ ଆମ ମାଛ। ଏଥର ଆମ ସରକାର ପ୍ରତିବନ୍ଧିତ କରିଦେଇଛନ୍ତି, ମାନେ ସମୁଦ୍ର ବେଳାଭୂମିରୁ 12 ନଟିକାଲ୍ ମାଇଲ୍ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଅଧିକାରଭୁକ୍ତ ଅଞ୍ଚଳ ସମୁଦ୍ର। ରାଜ୍ୟ ସରକାର ଏଥିରେ ଆଇନ ପ୍ରଣୟନ କରନ୍ତି, ଟିକସ ଆଦାୟ କରନ୍ତି, ସୁରକ୍ଷା ଦିଅନ୍ତି। 12 ନଟିକାଲ୍ ମାଇଲ୍ରୁ 200 ନଟିକାଲ୍ ମାଇଲ୍ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଅଧିକାରଭୁକ୍ତ ଅଞ୍ଚଳ, ସେଥିରେ କେନ୍ଦ୍ର ସରକାରଙ୍କର ଅନ୍ତର୍ଗତ ହେବା କଥା। କିନ୍ତୁ ଆଗରୁ ଗୋଟେ ଷ୍ଟ୍ରିକ୍ଟ କମ୍ପ୍ରିହେନ୍ସିଭ୍ ଲ ନଥିବା କାରଣରୁ ଏଇଟା ଅସୁବିଧା ହେଉଥିଲା। ଏବେ ସରକାର ପୂର୍ଣ୍ଣ ପ୍ରତିବନ୍ଧକ କରିଛନ୍ତି, ଯିଏ ବି ଜାହାଜ ଆସିଲେ ଧରା ପଡ଼ୁଛନ୍ତି, କାହାରିକୁ ଅନୁମତି ନାହିଁ, କେବଳ ଇଣ୍ଡିଆନ୍ ଭେସେଲ୍ କରିବେ। ଯେହେତୁ ଆମର ଡିପ୍ ସି ଭେସେଲ୍ ନଥିଲା, ଏବେ ଡିପ୍ ସି ଭେସେଲ୍ କରାଯାଉଛି, 20 ଲକ୍ଷ ତାର ଏସେସ୍ମେଣ୍ଟ କରାଯାଇଛି। ସେଥିରେ ଯଦି ପୁରୁଷ ଏଣ୍ଟରପ୍ରିନିୟର ହେବେ 40 ଲକ୍ଷ, 40%, ମହିଳା ଏଣ୍ଟରପ୍ରିନିୟର ହେଲେ, ଆଦିବାସୀ ଅର୍ଜନ ହେଲେ 60% ସବସିଡ଼ି ଆମ ସରକାର ଦେବେ।
ଡିପ୍ ସି ଭେସେଲ ଆମର ତିଆରି ହେଲାଣି, କିଛି ଜାଗାରେ ଦିଆ ବି ଗଲାଣି, ତାମିଲନାଡ଼ୁରେ ଆରମ୍ଭ ହୋଇଗଲାଣି, ପ୍ରଧାନମନ୍ତ୍ରୀ ନିଜେ ଉଦ୍ଘାଟନ କରିଛନ୍ତି, ସେହିପରି ସାରା ଦେଶରେ ହେବ। ଆମର ଏଣ୍ଟରପ୍ରିନିୟର ମାନେ ଫିସରୀ ଡିପାର୍ଟମେଣ୍ଟ ଥ୍ରୁରେ ଆପ୍ଲାଏ କରିବେ ଏବଂ ସେମାନଙ୍କୁ 40% ଦିଆଯିବ। ଇଏ ବି ବିପୁଳ ସଂଖ୍ୟାରେ ଆମେ ଡିପ୍ ସି ଭେସେଲ କରୁଛୁ। ଡିପ୍ ସିରେ ବହୁତ ବଡ଼ ବଡ଼ ମାଛ ଥାନ୍ତି, 40 କିଲୋ 50 କିଲୋ ପାଖ ସମୁଦ୍ରରୁ ମାଛ ମାନେ ଧୀରେ ଧୀରେ ସରି ଆସିଲାଣି, ସେ ପାଇଁ ଇଏ କରାଯାଉଛି। ବାକି ଫିସରୀ ବେସ୍ଡ ଟୁରିଜିମ ମନେ କରନ୍ତୁ, ଟୁରିଜିମ ହେଉଛି ଆଜି ତୀର୍ଥ ସ୍ଥାନ ଆଧାରିତ କିମ୍ବା ଟୁରିଷ୍ଟ ପ୍ଲେସ୍ ଆଧାରିତ, ଜଙ୍ଗଲ ଆଧାରିତ, କିନ୍ତୁ ଏବେ ଟୁରିଷ୍ଟ ପ୍ଲେସ୍ ମାଛ ଆଧାରିତ ହେବ। କେମିତି? ଗୋଟେ ଏରିଆରେ ମାଛ ବହୁତ ହେଉଛି, ଗୋଟେ କେଜ୍ ହେଇଛି ସମୁଦ୍ରରେ, ସେଠି ଲୋକମାନେ ପହଞ୍ଚିଲେ, କିଏ ସମୁଦ୍ରରେ ସ୍ନାନ କରିବ, କିଏ ବୁଲିବ, କିଏ ପଦଯାତ୍ରା କରିବେ, କିଏ ଟ୍ରେକିଂ କରିବେ, ଆସିଲେ ସେଠି ବଞ୍ଚିଲା ମାଛକୁ ଛାଣିକରି ସାଙ୍ଗେ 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 ହୋଟେଲରେ ସେଇଠି ଢାବା ଥିବ ତିଆରି କରିକି ଦେବେ, ତା ପାଇଁ ବି ଆମେ ପଇସା ଦେଉଛୁ। ଏପରି ନୂଆ ନୂଆ ଇନୋଭେସନ୍ ହେଇଛି, ଶହ ଶହ ପ୍ରକାରର ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଆମ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ବ୍ୟତୀତ ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପମେଣ୍ଟ ହେବ, ବହୁତ ମାଛ ମାର୍କେଟ ହଜାର ହଜାର ତିଆରି ହେବ, ହାଇଜେନିକ ମାଛ ମାର୍କେଟ ତିଆରି ହେବ, ଷ୍ଟ୍ରିଟ୍ ଭେଣ୍ଡର ମାନେ ସାଇଣ୍ଟିଫିକାଲି କରାଯିବେ। ମୁଁ ଆପଣଙ୍କୁ ଗର୍ବ ସହିତ ଗୋଟେ କଥା କହିବି, 3 ଜଣ ଉଦ୍ୟୋଗୀ ମୋ ପାଖକୁ 2-3 ଥର ଆସିଛନ୍ତି, ସେଥିରେ ଆମ ବାଲେଶ୍ୱର ଝିଅଟେ ଅଛି ନୀଳିମା ବୋଲି, ଜଣେ ଆଶୁ ମାଲହୋତ୍ରା, ଜଣେ ଦେବକୀ ନନ୍ଦନ ଅଗ୍ରୱାଲ, ଏ 3 ଜଣ ମିଶିକି ଗୋଟେ ୟୁନିଟ୍ର ପ୍ରପୋଜାଲ୍ ମୋ ପାଖକୁ ଆଣିଲେ। ମୁଁ ତାକୁ ଶୁଣିଲି, ଗୋଟେ ପ୍ରେଜେଣ୍ଟେସନ୍ ରେଡି କରିକି ଆଣ, ସେମାନେ ପ୍ରେଜେଣ୍ଟେସନ୍ ରେଡି କରିକି ଆଣିଲେ, ମୁଁ ତାକୁ ଦେଖିବା ପରେ ଇମ୍ପ୍ରେସ୍ ହେଲି। ମୁଁ ଯାଇକି ନୀତିନ ଗଡ଼କରୀ ମିଟିଂରେ କହିଲି, ସେ ତାକୁ ସେ କଥା କହିଲେ, କିନ୍ତୁ ସେ ଯେହେତୁ ସିଆଡ଼େ ରହିଗଲେ ହେଇପାରିଲାନି। ମୁଁ ସେ ପାଇଲଟ୍ ପ୍ରୋଜେକ୍ଟ ସେମାନେ କହିଲେ, ଆମେ ଠିକ୍ ଆମେ ଗୋଟେ ଆରମ୍ଭ କରିଦେଉଛୁ, ଆପଣ ତାପରେ ଅଲ୍ ଇଣ୍ଡିଆ ଟେକ୍ଅପ୍ କରିବେ। ଆମେ ମୁଁ ଯାଇଥିଲି ତାଙ୍କ ପ୍ରୋଜେକ୍ଟ ଉଦ୍ଘାଟନ କରିବାକୁ, ବ୍ୟାଙ୍କର ମାନେ ବି ଆସିଥିଲେ, ସମସ୍ତେ ଇଣ୍ଟରାକ୍ସନ୍ ହେଲା, ସମସ୍ତେ ତାଙ୍କୁ ଫାଇନାନ୍ସ କରିବା ରାଜି ହେଲେ, ଫାଇନାନ୍ସ କରିଛନ୍ତି। ମୁଁ ଦେଖିଲି 10ଟା ୟୁନିଟ୍ ହେଇଛି, 4-ଚକିଆ ଗାଡ଼ି, ଅତ୍ୟନ୍ତ ସ୍ୱାସ୍ଥ୍ୟକର ପଦ୍ଧତିରେ ଖାଦ୍ୟ ପ୍ରସ୍ତୁତ ହେଉଛି, ଗୋଟେ ବଢ଼ିଆ ହାଇଜେନିକ୍ ସେଣ୍ଟର ହେଇଛି। ଏପରି ଭାରତ ବର୍ଷରେ ସେମାନେ 40,000 ୟୁନିଟ୍ ତିଆରି କରିବେ, 40 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡର ତିଆରି ହେବେ। ଏବେ ଆମ ସରକାର ଷ୍ଟ୍ରିଟ୍ ଭେଣ୍ଡର ମାନେ 10,000 ଟଙ୍କା ବ୍ୟବସ୍ଥା କରିଛନ୍ତି, ତାଙ୍କ ପ୍ରୋଜେକ୍ଟ ହେଉଛି 85,000 ଟଙ୍କାର। ମୁଁ କାଲି ନୀତିନ ଗଡ଼କରୀ ବସିକିରି ଏ ପ୍ରସ୍ତାବ ପୁଣି ଦୋହରାଇଲି, ସେ ସାଙ୍ଗେ ସାଙ୍ଗେ ଆମ ସେକ୍ରେଟେରୀଙ୍କୁ ଡାକିକିରି ମିଟିଂ ଡକାଇଥିଲେ, ମୋତେ ସେଠି କହିଲେ ଯେ ଏଇଟାକୁ ଆମକୁ ଟେକ୍ଅପ୍ କରିବାକୁ ପଡ଼ିବ। 85,000 ୟୁନିଟ୍ରେ 60,000 ଟଙ୍କା ବ୍ୟାଙ୍କ ଦେବ, 25,000 ଟଙ୍କା ବେନିଫିସିଆରି ଦେବ, ସେ କେତେ ଟଙ୍କା ଗୋଟେ ସିଙ୍ଗଡ଼ାରୁ କେତେ ଟଙ୍କା ସିଏ ପାଇବ, କେତେ ଟଙ୍କା ମ୍ୟାନୁଫ୍ୟାକ୍ଚର ପାଇବ, କେତେ ଟଙ୍କା ବ୍ୟାଙ୍କ ସୁଧ ବାବଦକୁ ରହିବ, ଏସବୁ କାଲକୁଲେଟ୍ କରାହେଇଛି। ଏଇଟାକୁ ବି ଆମ ସରକାର ଟେକ୍ଅପ୍ କରିବାକୁ ଯାଉଛନ୍ତି। ଏହିପରି ଭାବରେ ଆମେ ଇଏ କରୁଛୁ। ତା ଛଡ଼ା ବିଭିନ୍ନ ରେଳ ଷ୍ଟେସନର ଉନ୍ନତି ବିଧାନ ପାଇଁ, ବାଲେଶ୍ୱର ଯେମିତି ଆମେ ଖୋଲିଲୁ ଲିଫ୍ଟ, ସେମିତି ବିଭିନ୍ନ ରେଳ ଷ୍ଟେସନର ଉନ୍ନତି ବିଧାନ ପାଇଁ ପଦକ୍ଷେପ ନିଆଯାଇଛି। ଆମର ରାଜଗୋବିନ୍ଦପୁର ବିମାନ ବନ୍ଦର ପାଇଁ ମୁଁ ଲେଖି 2-3 ଥର ଚିଠି ଲେଖିଲି, ସରକାର ମଧ୍ୟ ତାର ଇକୋନୋମିକ ଭାଇବିଲିଟି ଉପରେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ପୁଣି ସେ ପ୍ରଶ୍ନର ଉତ୍ତର ଦେଇକି ଲେଖିଛି। ଏପରି ଆମର 2-3 ଥର କରେସ୍ପଣ୍ଡେନ୍ସ ହେଲାଣି, ନୀଳଗିରି ରେଳ ଲାଇନ କଥା, କୋଷ୍ଟ କାନାଲ ବିଷୟରେ ସରକାର ଗୋଟେ ନେଗେଟିଭ ରିପୋର୍ଟ ଦେଲେ, ପୁଣି ମୁଁ ଆଉ ଗୋଟେ ରିପୋର୍ଟ ଦେଲି, ତାର ସର୍ବେକ୍ଷଣ ଚାଲୁଛି। ସେରଗଡ଼ରୁ ଝରଣଘାଟି ପର୍ଯ୍ୟନ୍ତ ରାସ୍ତା ବିଷୟରେ ମୁଁ ଲେଖିଥିଲି, ସରକାର ମୋତେ କହିଥିଲେ ଏଇଟା ଉଚିତ ସମୟରେ ଟେକ୍ଅପ୍ ହେବ, ଏବଂ ତାପରେ ମୁଁ ସରକାର ଜଣେଇଲେ ଯେ ୟାର 1.5 କିଲୋମିଟର ଜଙ୍ଗଲ ଜାଗା ରହୁଛି, ଏକ୍ସପେନ୍ସନ୍ ହେଲେ ଜଙ୍ଗଲ କଟିବ, ସେଥିପାଇଁ ଆବଶ୍ୟକ ଫରେଷ୍ଟ କ୍ଲିୟରେନ୍ସ ପାଇଁ ଚେଷ୍ଟା ହେଉଛି, ତାର DPR ପ୍ରସ୍ତୁତି ଚାଲିଛି। ଏହିପରି ଅସୁମାରୀ କାମ ନିଆଯାଇଛି, ଯେଉଁଥିରେ ବାଲେଶ୍ୱରର ଉନ୍ନତି ଆକାଶସ୍ପର୍ଶୀ ହେବ, ଏବଂ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ ଯେ 70 ବର୍ଷ ଭିତରେ ଯାହା ହୋଇଥିଲା ଏ 5 ବର୍ଷରେ ତାହା ଆପଣମାନଙ୍କୁ ଦୃଶ୍ୟମାନ ହେବ। ମୁଁ ଆପଣମାନଙ୍କୁ ଏଥିରେ ଆଶ୍ୱସ୍ତ କରୁଛି।